ଗଛ ତାଙ୍କ ଜୀବନ। 13 ବର୍ଷରେ ଲଗାଇଛନ୍ତି 12,000ରୁ ଅଧିକା ଗଛ। ସମାଜକୁ ଦେଉଛନ୍ତି ଗୋଟେ ଭିନ୍ନ ଏକ ବାର୍ତ୍ତା। ଗଛ କେମିତି ଲୋକଙ୍କୁ ସହାୟକ ହେବ, ଗଛ କେମିତି ଲୋକଙ୍କ ମନପସନ୍ଦର ସାଥୀ ହୋଇପାରିବ, ସେଥିପାଇଁ ସେ କରନ୍ତି ଗୋଟେ ଭିନ୍ନ ପ୍ରୟାସ। ଆମ ସହ ଅଛନ୍ତି କୋରାପୁଟର ଟ୍ରି ମ୍ୟାନ୍ ରବୀନ୍ଦ୍ର ରଣା, ଯିଏକି କୋରାପୁଟର ବାସିନ୍ଦା। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାହିଁକି ଗଛ ପ୍ରତି ତାଙ୍କର ଏତେ ଭଲ ପାଇବା, କାହିଁକି ଗଛ ପ୍ରତି ସେ ସବୁକିଛି ନିଜର ଛାଡ଼ି ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ଗଛ ସହିତ ଆପଣ ଏତେ ଜଡ଼ିତ କ'ଣ ପାଇଁ? 13 ବର୍ଷରେ 12,000 ଗଛ ଗୋଟିଏ ଛୋଟ କଥା ନୁହଁ, ଏତେ ବର୍ଷ ହେଲାଣି ଆପଣ ଗଛ ପଛରେ ଲାଗିଛନ୍ତି, ଗଛକୁ ଧ୍ୟାନ ଦେଉଛନ୍ତି, ତାପରେ ଗୁରୁତ୍ୱ ଦେଉଛନ୍ତି, କ'ଣ ପାଇଁ, ସମାଜକୁ କ'ଣ ବାଣ୍ଟିବାକୁ ଚାହୁଁଛନ୍ତି ଆପଣ? ଜୟ ଜଗନ୍ନାଥ। ସର୍ବପ୍ରଥମେ ଅର୍ଗସ୍ ଟିଭିର ସମସ୍ତଙ୍କୁ ନୂତନବର୍ଷର ଅଭିନନ୍ଦନ ସହିତ ଆମର ଉତ୍କଳ ମାଟିରୁ ବିଶ୍ୱବାସୀଙ୍କ ମଙ୍ଗଳ କାମନା କରୁଛି। ତତ୍ସହିତ ଆମ ଯେଉଁ ଗଛ ରହିଛି ସାର୍, ଗଛ ବୋଲି ତ କିଛି କହିପାରିବେନି, ପ୍ରାଣୀ ଜଗତର ମଙ୍ଗଳ କିଛି ଅଛି ତାହେଲେ ଗଛ ହିଁ ସର୍ବଶ୍ରେଷ୍ଠ ସାର୍। କିନ୍ତୁ ମୋର ଗୋଟେ ଅଭିଳାଷ ସାର୍, 1,00,000 ବୃକ୍ଷରୋପଣ, ଯିଏକି 13 ବର୍ଷରେ ଆଜି 14 ବର୍ଷ ପଦାର୍ପଣ ହେବ। ମୁଁ 12,000ରୁ ଏଭବ ଗଛ ଲଗାଇଲିଣି। କିନ୍ତୁ ଓଡ଼ିଶାର ଜନସାଧାରଣ ସହିତ ବିଶ୍ୱବାସୀଙ୍କର ଯଦି କିଛି ମଙ୍ଗଳକାମ କାମନା କରିବା ତାହେଲେ ବୃକ୍ଷରୋପଣ ହିଁ ସମସ୍ତଙ୍କ ପାଇଁ ସର୍ବଶ୍ରେଷ୍ଠ ଉପାଦାନ ସାର୍। କେଉଁ କେଉଁ ଗଛ ପ୍ରାୟତଃ ଆପଣ ଲଗାଇଛନ୍ତି, ସମାଜକୁ ଏଥିରେ କ'ଣ ପ୍ରଭାବ ପଡ଼ିଛି? ସାର୍, ଏମିତି ଗଛ ଆମେ ଲଗାଇବା ଦରକାର ଯେଉଁଟାକି ଆଜି ଆମର ସମାଜରୁ ଲିଭି ଲିଭି ଯାଉଛି। ଧରି ନିଅନ୍ତୁ ଚନ୍ଦନ, ରକ୍ତଚନ୍ଦନ, ହରଡ଼ା, ଅଁଳା, ବାହାଡ଼ା, ଶ୍ୱେତଚନ୍ଦନ, ତେଜପତ୍ର, ଗୁଜୁରାତି, ଏସବୁ ଗଛ ଲଗାଇଲେ ଆମ ପୂର୍ବ ପିଢ଼ି ପାଇଁ କିଛି ସାର୍ ଗୋଟେ ଔଷଧୀୟ ଗୁଣର ଆବିର୍ଭାବ ସୃଷ୍ଟି କରିବା ସହିତ ଆମର ପରିବେଶ ପାଇଁ ବି ବହୁତ ସହାୟକର ସାର୍। ତେବେ ଏଇ ଯେଉଁ ଗଛ ଲଗାଇବାର ଆପଣ ପ୍ରୟାସ, ଏଇ ଯେଉଁ ଏତେ ଗଛ ଲଗାଇଲେଣି, ତାକୁ ନେଇ କେତୋଟି ଜାଗାରେ ଆପଣଙ୍କୁ କିଛି ସମ୍ମାନିତ କରାଯାଇଛି, କିଛି ଲୋକଙ୍କ ପାଖରେ ଆପଣ ଶ୍ରେୟ ପାଇଛନ୍ତି କି? ସାର୍, ଶ୍ରେୟ ତ ନିଶ୍ଚୟ ପାଇଁ, ସମ୍ମାନ ପଛରେ ଯଦି ଆମେ ବୁଲିବା ତାହେଲେ ଆମର କର୍ମ ହିଁ କରିପାରିବା ନାହିଁ ସାର୍। ସମ୍ମାନ ତା ରାସ୍ତାରେ, କର୍ମ ଆମ ରାସ୍ତାରେ। ଆଉ ଆୱାର୍ଡ଼ ବି ପାଇଛି ସାର୍, ଲୋକଙ୍କର ସାହାଯ୍ୟ ସହାନୁଭୂତି ଭଲ ପାଇବା ବି ମୋ ପାଖରେ ବହୁତ ରହିଲା। କ'ଣ ପାଇଁ ଗୋଟିଏ, ମୁଁ ଯେତେବେଳେ 2003 ତାରିଖରୁ ମୁଁ ଆମ ନିଜ ଜନ୍ମ ମାଟି ହେଉ ସାର୍, ଦିଗପହଣ୍ଡି ବ୍ଲକ ଗଞ୍ଜାମ ମାଟିରୁ ଜକର ଗ୍ରାମ ପଞ୍ଚାୟତରୁ, କିନ୍ତୁ ମୁଁ ଯାଇଥିଲି ସାର୍ କୋରାପୁଟ। 20 ବର୍ଷ ଆଜି ମୋର ଯାଉଛି। 20 ବର୍ଷ ଭିତରେ ମୋର ଗୋଟେ ଫିନାଇଲ୍ ୟୁନିଟ୍ ସାର୍, ଯିଏକି ହୋମ୍ କେୟାର ଅନ୍ଡିଭାଇଡ଼େଡ଼ କୋରାପୁଟରେ ସମସ୍ତଙ୍କ ପରିଚୟ। ତା ସହିତ ମୋତେ ଗୋଟେ 13 ବର୍ଷ ହେଲାଣି ସାର୍ ଗଛ ଲଗାଇବାର ଗୋଟେ ମନକୁ ଭାବନା ସୃଷ୍ଟି ହେଲା, ମାଆଙ୍କର ବି ଗୋଟେ ଅଭିଳାଷ ଥିଲା। ସେଥିପାଇଁ ସାର୍ ମୁଁ ଆଜି ଗଛ ଲଗାଇବାରେ ପୁରା ବହୁତ ଭଲ ଲାଗେ, ଆଉ ଲୋକଙ୍କ ଭଲ ପାଇବା ଦେଖିଲେ ମୋତେ ବହୁତ ଟିକେ ଆଗ୍ରହ ମନରେ ସୃଷ୍ଟି କରେ ସାର୍। ଏବେ ଯେଉଁ ଗଛ ଲଗାଉଛନ୍ତି ଆପଣ, ଆଗକୁ ଆର ଭବିଷ୍ୟତ, ଯେମିତିକି ଗଛ ଲଗାଇଲେ ଆଉ କିଛି ଅଧିକା ଗଛ ଲଗାଇବେ କି, ଗଛ ଲଗାଇବା ପାଇଁ ଆପଣ କିଛି ଅଲଗା ବାଟ ଦେଖିଛନ୍ତି କି, ସେମିତି କିଛି କିଛି ଭବିଷ୍ୟତକୁ କିଛି ପ୍ଲାନିଂ କରିଛନ୍ତି? ନାଇଁ, ପ୍ଲାନିଂ କିଛି ନୁହଁ ସାର୍। ମୋର ହେଉଛି, ମୁଁ ଗୋଟେ ବିଜନେସ୍ମ୍ୟାନ୍ ଯିଏକି ହୋମ୍ କେୟାରର ଓନର୍ ସାର୍। ତଥାପି ସାର୍, ନବା ଦବା ଆଉ ସେବା ଭିତରେ ପାର୍ଥକ୍ୟ ଥାଏ, କିନ୍ତୁ ମୁଁ ଯେଉଁଟା ବାଛିଛି ସାର୍, 1,00,000 ବୃକ୍ଷରୋପଣ, ଆପଣମାନଙ୍କର ଭଲ ପାଇବା, ଦୁନିଆର ଭଲ ପାଇବା, ଆଉ ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ହୁଏ ସାର୍, କିଏ କ'ଣ ଦେବ ନ ଦେବ କି ନାହିଁ, ତଥାପି ଓଡ଼ିଶା ମାଟିକୁ ମୋର ଗୋଟେ ଅନୁରୋଧ, ଯେକୌଣସି ସଂସ୍ଥା ଗୋଟେ ମାତ୍ର ଗୋଟିଏ ଟଙ୍କା ଯଦି ଆମକୁ ଅନୁଦାନ କରିବେ ତାହେଲେ ଆମକୁ କିଛି ଯିବା ସାର୍। ମୋର ଏବେ ଅଛି ସାର୍, ଆମର ଯେଉଁଟାକି ଓଡ଼ିଶାରୁ ଯିବି ସାର୍, ଆମର ଦିଲ୍ଲୀ, ଓଡ଼ିଶାରୁ ଦିଲ୍ଲୀ ଯାଇକିରି ଯେଉଁଟା ରାଷ୍ଟ୍ରପତି ଭବନରେ ଯେଉଁଟା ଆମର ଓଡ଼ିଶା ଗଛ ଯାଇକି ଲାଗିବ, ଅଁଳା, ବେଲ, ହରଡ଼ା, ଚନ୍ଦନ, ରକ୍ତଚନ୍ଦନ, ଏସବୁ ଗଛ ପାଇଁ ମୁଁ ଗୋଟେ ପ୍ଲାନିଂ ରଖିଛି। ଆପଣମାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଭଲ ପାଇବା ଥିଲେ ଆମ ଓଡ଼ିଶାରେ ନିଶ୍ଚୟ ଯାଇକିରି ଯେଉଁଟା ସାର୍ ଲାଗିବ ଦିଲ୍ଲୀରେ। ନିହାତି ଭାବେ, ଯେମିତିକି ଟ୍ରି ମ୍ୟାନ୍ ନିଜର ଗଛ ସହିତ ନିଜର ଭାବନା, ନିଜର ଅନୁଭୂତି କହୁଥିଲେ, 13 ବର୍ଷରେ 12,000ରୁ ଅଧିକା ଗଛ କୌଣସି ଛୋଟିଆ କଥା ନୁହେଁ। ଆଉ ତା ସହିତ ଏ ଗଛ ଲଗାଇବାକୁ ନେଇ ସେ ଯେଉଁ ସ୍ତରରେ ସମ୍ମାନିତ ହୋଇଛନ୍ତି, ସେ ଲୋକଙ୍କୁ, ସେ ସମାଜକୁ ଯେଉଁ ବାର୍ତ୍ତା ବାଣ୍ଟୁଛନ୍ତି ତାହା ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ବିଶ୍ୱନାଥ ବିଷୋଇ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।